ଏମିତି ହେଇନି ଯାଉଥିବ କେତେବେଳେ ଲାଇଫ୍ ପ୍ରତି ଗୋଟେ ବିପଦ ଆସିଥିବ ଆପଣଙ୍କର? ସେଠି ତ ସବୁ ସମୟରେ ଲାଇଫ୍ ପ୍ରତି ବିପଦ, ଗହୀରମଥାରେ ଲାଇଫ୍ ପ୍ରତି ବିପଦଟା ଆସେ। ଗୋଟେ କୁଆଡ଼େ ବାମ୍ଫିରେ ହାତୀ ଗଳି ପଡ଼ିଥିଲେ, କହୁଛି ସେତେବେଳକୁ ବହୁତ ଚର୍ଚ୍ଚା ହେଇଥିଲା। ଏବେ ତ ଦେଶୀ ଲୋକ ଖୋଲି ଦେଉଛନ୍ତି, ବଟ୍ ସେତେବେଳେ ଆପଣ ପାଣି ଭର୍ତ୍ତି କରିଥିଲେ। ହାତୀଟା ପଳେଇ ଆସୁଥାଏ, ହାତୀକି ପ୍ରୋବ୍ଲେମ୍ ନଥାଏ, ସେ ବେବିଟା ନା ଉପରକୁ ଉଠିପାରୁଥାଏ ନା ମଦରକୁ ଆଲାଓ କରୁଥାଏ ଉପରକୁ ଉଠିବା ପାଇଁ, ସେଥିପାଇଁ ଟିକେ ସମୟ ଲାଗିଲା। କି ହାତୀକି ମାରି ପୋତି ଦେଉଛି, କି ହାତୀ ପୋଡ଼ି ଦେଉଛି, ଆପଣଙ୍କୁ କେମିତି ଲାଗୁଛି? ମାନେ ମୋ ଚିନ୍ତାର ବାହାରେ, ହାତୀ ମାରିକିରି ପୋଡ଼ିଦେବା ଏବଂ ହାତୀ ମରାଟା ଲୁଚେଇବା ଗୋଟେ DFO ବା ତାଠୁ ହାୟର ଲେଭେଲରେ ଏ ଜିନିଷଟା ତ ଚିନ୍ତା ବି କରାଯାଇପାରିବନି। ଅଜୟ କୁମାର ଜେନା DFO ଥାନ୍ତି, ହଁ, ପାଞ୍ଚଟା କଙ୍କାଳ ଖୋଳିକି ପୋତିଦେବେ, ଏଇଟା ସମ୍ଭବ ହେଇଥାନ୍ତା? ପାଞ୍ଚଟା ମୃତ୍ୟୁ ହେବା ପାଇଁ ମୁଁ ଦେଇନଥାନ୍ତି ପ୍ରଥମରେ।